ଓ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ମୁଁ ଟିକେ କାଲି ବୁଲିବା ପାଇଁ ଯାଇଥିଲି। ବହୁତ ଦୂର ବାଟ ଯାଇଥିଲୁ ଯେ ସେ ରାସ୍ତାରେ ଯେଉଁ ମାଙ୍କଡ଼ ସବୁ ଖାଲି ବସିକି ରହିଥାନ୍ତି ଯେ ମୁଁ ଭିଡ଼ିଓ କଲା ଟାଇମ୍ର ମାଙ୍କଡ଼ ସରିଗଲେ ଆଉ ଦେଖିପାରିଲିନି। ତାପରେ ଟିକେ କହୁଥାଏ ଟିକେ ଗାଡ଼ି ରଖ, ମୁଁ ଟିକେ ମାଙ୍କଡ଼ ଦେଖିବି। ଆଉ ଏମାନେ ତ କେହି ଶୁଣୁନଥାନ୍ତି। ତାପରେ ଗଲୁ, ଯାଇ ଗୋଟେ ଗୁମ୍ଫାରେ ପଶିଲୁ। ସେ ଗୁମ୍ଫାଟା ଏତେ ସୁନ୍ଦର ଲାଗୁଥାଏ, ଅନ୍ଧାର ଅନ୍ଧାର। ତାପରେ ଯାଇକି ପହଞ୍ଚିଲୁ, ବାହାରିଲୁ। ସେପଟରେ ଏତେ ସୁନ୍ଦର ଲାଗୁଥାଏ ସେ ଗୁମ୍ଫା। ପୁରା 15 ମିନିଟ୍ ପର୍ଯ୍ୟନ୍ତ ଚାଲିଛୁ ସେ ଗୁମ୍ଫାରେ। ତାପରେ ଫାଇନାଲ୍ ଯାଇକି ପହଞ୍ଚିଗଲୁ ମେଳାରେ ବୁଲିଗଲୁ ପୁରା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ତାପରେ ଏଠୁ ଯାଇକି 2ଟା ଚାମଚ କିଣିଲି। ତାପରେ ଫେରେ ଚୁଡ଼ି ଦୋକାନ ପାଖରେ ପହଞ୍ଚିଲି। ଚୁଡ଼ି ତ କିଛି ଆଣିଲି। ତାପରେ ଫେରେ ଯାଇକି ଷ୍ଟଲ୍ କତିରେ ପହଞ୍ଚିଲି। ଷ୍ଟଲ୍ କିଛି ଆଣିଲି, ଚପଲ କିଛି ଆଣିଲି, ଚପଲ ଗୋଟେ ଆଣିଲି। ତାପରେ ଚପଲ ନେଇକି ଆସିକି ତାପରେ କପ୍ 2ଟା ଆଣିଲି। ତାପରେ ପହଞ୍ଚିଲି ଏ ଦୋକାନ ପାଖରେ। ଏଠୁ କିଛି ବିସ୍କିଟ୍, କିଛି ଖଜୁରୀ ଆଣିଲି। ତାପରେ ଫେରେ ଚୁଡ଼ି ଆଣିଲି। ଫେରେ ଯାଇକି ପହଞ୍ଚିଲି ଯେ ଏ ଗୋଟେ ଚୁଡ଼ି ଦୋକାନ ପାଖରେ। ତାପରେ 10 ଟଙ୍କିଆ ଭଣ୍ଡି ପାଖରେ ପହଞ୍ଚିଲି। ସେଠୁ କ୍ଲିପ୍ 2ଟା ଆଣିଲି। ତାପରେ ଫେରେ ପହଞ୍ଚିଲି ଯାଇକି ଚାଉମିନ ଦୋକାନ ପାଖରେ। ସେଠୁ ଖାଇକି ବାହାରିଲୁ କିଛି ସମୟ ପରେ। ତାପରେ ଆସିଲା ବେଳେ ଦେଖନ୍ତୁ ଏଠି ତ ଫାଟ ପଡ଼ିଯାଇଛି। ତାପରେ ଫେରେ ଏ ଲୋକମାନେ କିଛି ନ ଶୁଣିକି ଖାଲି ଗଳି ଯାଉଛନ୍ତି। ଯେତେ ଯିଏ ଡାକିଲା ବେଳୁ ଶୁଣୁନାହାନ୍ତି। ସେ ଟ୍ରାଫିକ୍ ବାଲା ଚିଲଉଛି, କାହିଁକି ଯାଉଛ, ଟ୍ରେନ୍ ଆସୁଛି। ଏମାନେ ତ ଶୁଣିବାର ନାରାଜ। ସମସ୍ତେ ଗଳି ଯାଉଛନ୍ତି। ଯିଏ ଯାହା ପାରିଲା ଦୌଡ଼ିକି ପଳାଉଛନ୍ତି ଯାଇକି ଟ୍ରେନ୍ ପାଖରେ ଛିଡ଼ା ହେଇକି ସେଠି। ତାପରେ ଫେରେ ଫାଟ ତ ପଡ଼ିଛି, ଆମେ ତ ଛିଡ଼ା ହେଇଛୁ ସେଠି। ଏତେ ଜୋର ଥଣ୍ଡା ଲାଗୁଥାଏ ଯେ ଥଣ୍ଡା ଦିନର ଥଣ୍ଡା କେମିତି ଲାଗୁଥିବ ତ ଆପଣମାନେ ଜାଣିଥିବେ କେମିତି ଥଣ୍ଡା ଲାଗୁଛି। ତାପରେ ଏମିତି ହେଇ ଛିଡ଼ା ହେଲୁ ଯେ 10 ମିନିଟ୍ ପର୍ଯ୍ୟନ୍ତ ସେଠି ଟ୍ରାଫିକ୍ରେ। 10 ମିନିଟ୍ ପରେ ଟ୍ରାଫିକ୍ ଖୋଲିଲା। ତାପରେ ବାହାରିଲା ବେଳୁ ସନ୍ଧ୍ୟା ହେଇଗଲାଣି। ତାପରେ ଆସି ଗୋଟେ ମଣ୍ଡିଟେ ଚାହା ପିଇଲୁ। ଚାହା ପିଇକି ରୁମ୍ରେ ଆସିକି ପହଞ୍ଚିଲୁ। ରୁମ୍ରେ ପହଞ୍ଚିବା ପରେ ଦେଖନ୍ତୁ ମୁଁ କ'ଣ ସବୁ ଆଣିଛି। ଚୁଡ଼ି ଏଇଟା ଆଣିଛି ରୁଟି ସେକିବା ପାଇଁ, କାହିଁକିନା ମୋ ହାତ ଜଳି ଯାଉଛି ବୋଲି ରୁଟିଟା। ସେଇଥିପାଇଁ ମୁଁ କହିଲି ନାଇଁ ଏଇଟା ଗୋଟେ ନେବି। ତାପରେ ଏଇଟା ଚୁଡ଼ିଟା ଆଣିଲି। ଏ ଗୋଟେ ଷ୍ଟଲ୍ ଆଣିଲି, ଚପଲ ଆଣିଲି। ସବୁ ଆଣିକି ଦେଖନ୍ତୁ ଆହୁରି କେତେ ଜିନିଷ କ'ଣ ଆଣିଛି ସବୁ। ତାପରେ ଏଇ ଚୁଡ଼ି ଯେଉଁ ଦେଖୁଛନ୍ତି, ଚୁଡ଼ି ମାଗିଲି ଗୋଟେ ପ୍ୟାକିଂ କରିଦିଅ। ଏମାନେ ତ ଆଉ ନ କରିକିନି ମୋତେ କହିଲେ ଯେ ନାଇଁ ମା ତତେ ଗୋଟେ ଡବା ଦେବି। ଡବା କଥା କହିଲା ମୁଁ ତ ଖୁସି ହେଇଗଲି। ଯାହା ହଉ ଲେଡ଼ିସ୍ମାନଙ୍କୁ ଜାଣିଥିବ ଟିକେ ହେଲେ ବି ଡବା କେତେ ପସନ୍ଦ। ତାପରେ ବାହାର ରଖିଲି। ତାପରେ ଦେଖନ୍ତୁ ଏଇ ଷ୍ଟଲ୍ରେ ଗୋଟେ କାହାଣୀ ଅଛି। ଆଉ ଗୋଟେ ଲେଡ଼ିସ୍ଟା ଖେଞ୍ଚୁଛୁ ମୁଁ ନେବି ବୋଲି। ମୁଁ ନାଇଁ ମୁଁ ନେବି, ଏଇଟାକୁ ମୁଁ ନେଇକି ପଳେଇ ଆସିଲି। ଥ୍ୟାଙ୍କ ୟୁ।